কি সুন্দর পাহাড় কি সুন্দর ঝরଣା আম মনকু কিনি নেলা সুলু সুলু পবনরে খুলু খুলু ঝরଣାরে দেখি মন হজি গলা দেখি মন হজি গলা খুশিরে হজি ଯିବା খুশিরে হজি ଯିବା খুশিরে হজি ଯିବା খুশিরে হজি ଯିବା ধীরে ধীরে ও সাথী রে ও প্রিয়া রে ও সাথী রে ও প্রিয়া রে ও সাথী রে কি সুন্দর পাহাড় কি সুন্দর ঝরଣା আম মনকু কিনি নেলা সুলু সুলু পবনরে খুলু খুলু ঝরଣାরে দেখি মন হজি গলা দেখি মন হজি গলা अबे मुना तू अबे तू मत काय की मारचो अरे वो दोस्तों को भाई आकाश वो तो କହିଥିଲି ନା ସବୁଦିନ ମାରିବି ସେଇଟା ହବ ତୋ ପାଇଁ ତୋ ଜୀବନର ଶେଷ ଦିନ ବୋଲି ଅଛି ହଉଛି ବେ ତୋ ଜୀବନର ଶେଷ ଦିନ ତୋତେ ମାରିବାକୁ ଏମାନଙ୍କ ସହିତ ମିଶି ଆମେ ତୋ ପାଖରେ ଆସିଛୁ ବେ अबे तू को पागल हो जाइछ बे सामान्य भूल पाई अबे सामान्य भूल पाई तू मो जीवन रे बसु तू मोरी सोना राकेश बे কোন কইলো বে সামান্য ভুল করিছু নাই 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 বে এইটা হচ্ছে মস্ত বড় ভুল বে আকাশ ଅଛି ମରିବୁ ବେ କୁକୁର ପଣକ ପରି ଛଟପଟ ହେଇ ମରିବୁ ଅବେ କାଳିଆ ଦେଖୁଛୁ କରିବେ ଏ ଶୁଣ ଆକାଶକୁ ମାରୁ ମାରୁ ମାରି ଦିଅ ବେ मुना मो आकाश तोर कौन के तोरती से मो आकाश मारी बाबस तू गोटे मनुष्य ना मनुष्य क्या पशु
হলো এই স্বপ্ন তুই ডর গেল তোর কিছু করিবি নি হলো এই স্বপ্ন তু ମୋ ସହିତ ଚ୍ୟାଲେଞ୍ଜ କରିଛୁ ସେ କଥା କଣ ତୁ ଭୁଲି ଗଲୁ ନାଇଁ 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 ର ଅଛି ମୁଁ ତ ସବୁ ଆକାଶକୁ ମରୁ ମରୁ ମରିଦେବି ଆଉ ତତେ ସଞ୍ଚାଇ ଦେବି ବିଧବା ମୋ ଭାଇଟା ପରା ମୋର ଭୁଲ ହେଇଯାଇଛି ମୋତେ ତ ଛାଡ଼ିଦେ ମୁଁ ତ ଗୋଡ଼ ଧରିଛି ଭାଇ ଏ ଆକାଶ ଅଛିକୁ 2 ବର୍ଷ ତଳେ ମୁଁ ତମ ଘରେ ବସି ତୋ ବାପାକୁ ମୁଁ ମରି ଦେଇଥିଲି ବେ ହଁ ବେ ମୁଁ ହିଁ ମରି ଦେଇଥିଲି କଣ କହିଲୁ ହରମ ଦାଦା আবে তো তাইলে ମୋ ବାପାକୁ ମାରିଛୁ ହଁ ବେ ଛାଡ଼ିବିନି ବେ ମୁଁ ତ ଛାଡ଼ିବିନି ଆରୁ ମାରୁତି ମାରୁ ମାରି ଦେବି ବା তোতে কেবে ধর্ম সইবনি বে তোতে কেবে ধর্ম সইবনি সামান্য ধন সম্পত্তি পাই বলি ତୁ ମୋ ବାପାକୁ ମାରିଦେଲୁ ତୁ ଗୋଟେ ମଣିଷ ନୁହଁ ବେ ତୁ ଗୋଟେ ରାକ୍ଷସ ବେ ଓ ବିକାଶ ଓ ମଣିଷ ନୁହେଁ ବେ ମୁଁ ଗୋଟେ ରାକ୍ଷସ ମୁଁ ଗୋଟେ ମଣିଷ କିଏ ପଶୁ ବେ କେବଳ ଧନ ସମ୍ପତ୍ତି ଭାଇ ବୋଲି ମୁଁ ତ ବାପାଙ୍କୁ ମରିଦେଲି ବେ ବାକି ରହିଗଲୁ ଓ ତତେ ମରିଦେଲେ ଏ ଘରର ଧନ ସମ୍ପତ୍ତି ସବୁ ଭଲ ହୋଇଯିବ ବେ ସେଇଥିପାଇଁ ସତ୍ୟ ଅଛି ମରିବାକୁ ପଡ଼ିବ ତମେ କାଳିଆ ଏ ସ୍ୱପ୍ନକୁ ଧରବେ ଆକାଶକୁ ମୁଁ ମାରୁ ମାରୁ ମାରିଦେବି ଆକାଶର ମରିବାଟା ସ୍ୱପ୍ନ ତା ନିଜ ଆଖିରେ ଦେଖୁ ଅଛି ମରିବୁ ବେ କୁକୁର ପରି ଛଟପଟ ହେଇ ମରିବୁ अबे कालिया ये कुछ कर बे अबे काश और यही सपना केमिति लगिला बढ़िया लगिला ना देखिलो भूत स्वामी आकाश को मारू मारू मारी देली आउ तते सजाई देली विधवा अरे हेमना चौधरी लाज लावनी निजे भेटतो अरे तू बड़ भाई को अरे निजे हादरी शिवरी मारी देलो अरे तू बड़े मर्ड से ना मर्ड जगह पसो हालो सपना वो बड़ी सरुए वो गोटे बड़ी सकिया पशु अबे कालिया अबे भलिया तुमने आकाश रो लाश को नहीं कोठी ठिकाना जगह पिंगी दियो बे ओए अनंत दी सपनार कथा मु बुझिबी अबे धरो बे अरे देखु तो बे हां हेलो ए सपना
ତୁ ମୋ ସହିତ ବହୁତ ଚ୍ୟାଲେଞ୍ଜ କରିଥିଲୁ ନା ଦେଖିଲୁ ଏ ମୂଳ ସହିତ ଚ୍ୟାଲେଞ୍ଜ କରେ ପରିଣାମଟା କଣ ହୁଏ ତୁ ଏବେ ଦେଖିଲୁ ଆଲୋ ଏଇ ସ୍ୱପ୍ନ ସେଦିନ ତୁ ମୋ ଗଲାରେ ତପଣ ମାରି ଦେଇଥିଲୁ ସେ ତପଣର ଜବାବ ଆଜି ମୁଁ ତତେ ନିଶ୍ଚୟ ଦେବି ଆଲୋ ମୋ ଛାତି ଭିତରେ ଲାଗୁଥିବା ନିଆଁଟାକୁ ତୁ ତୋରେ ଲିଭେଇ ଦେ ଆଲୋ ଆଲୋ ଏଇ ସ୍ୱପ୍ନ ଦ୍ରୌପଦୀକୁ ବସ୍ତ୍ର ହରଣ କଲା ବେଳେ ଶ୍ରୀକୃଷ୍ଣ ତା ପଛରେ ଥିଲେ ବୋଲି ବସ୍ତ୍ର କାଢ଼ି ପାରିନଥିଲେ ହେଲେ ଆଜି ତୋ ପଛରେ କେହି ନାହାନ୍ତି ଆଜି ମୁଁ ବସ୍ତ୍ର କାଢ଼ି ତୋତେ ମୁଁ ସଜାଇ ଦେବି ବେଶ୍ୟା अरे सपना आज भी तू बहुत खसी गलु नहीं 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 लो मु ते सहजरे छाड़बी तू जेते दूर गले भी मु तो पचरे तू मो आगे